କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ଜନାର୍ଦ୍ଦନପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ପ୍ରାପ୍ତ ସୂଚନା ଅନୁସାରେ, ଏହି ଗ୍ରାମରେ ବଟକୃଷ୍ଣ ବାରିକଙ୍କ ଗୁହାଳ ଘରେ କୌଣସି କାରଣବଶତଃ ହଠାତ୍ ନିଆଁ ଲାଗିଥିଲା। ଅଗ୍ନି ଦ୍ରୁତ ଭାବେ ପ୍ରସାରିତ ହେବାରୁ ଗୋଟିଏ ବାଛୁରୀ ଜୀବନ୍ତ ଦଗ୍ଧ ହୋଇଯାଇଛି। ଗାଈ ବାଛୁରୀକୁ ବଞ୍ଚାଇବା ଯାଇ ମାଲିକ ବଟକୃଷ୍ଣ ବାରିକ ନିଜେ ଗୁରୁତର ଭାବେ ଆହତ ହୋଇଥିବା ବେଳେ ତାଙ୍କ ଶରୀରରେ ପ୍ରାୟ 60% ପୋଡ଼ିଯାଇଥିବା ସୂଚନା ମିଳିଛି। ସେହିପରି ଗାଈଟି ମଧ୍ୟ ପ୍ରାୟ 70% ଦଗ୍ଧ ହୋଇଯାଇଛି। ଖବର ପାଇ ସାଲେପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରେ ନିଶ୍ଚିନ୍ତ କୋଇଲି ମଣ୍ଡଳ ପ୍ରାଣୀ ଚିକିତ୍ସା ଅଧିକାରୀ ଘଟଣାସ୍ଥଳକୁ ଯାଇ ଆହତ ଗାଈର ଚିକିତ୍ସା କରିଥିବା ବେଳେ ମୃତ ବାଛୁରୀର ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର ସଠିକ୍ କାରଣ ସ୍ପଷ୍ଟ ହୋଇନଥିବା ବେଳେ ଘଟଣାକୁ ନେଇ ସ୍ଥାନୀୟ ମହଲରେ ଚର୍ଚ୍ଚା ଚାଲିଛି। ସାଲେପୁରରୁ ରଞ୍ଜନ ନାୟକ ରିପୋର୍ଟ। ମୁଁ ଆସି ଦେଖେ ତ, ଘର ପୋଡ଼ିଯିବା ଶୁଣି ମୁଁ ଆସି ଦେଖେ ତ, ବଟକୃଷ୍ଣ ବାରିକଙ୍କର ଗୋଟେ ଗାଈ କିଣିଥିଲେ। ସେ ଗାଈଟି ଲୋନ୍ କରି କିଣିଥିଲେ। ସେ ଗାଈରେ ପ୍ରତିପୋଷଣ ହୁଅନ୍ତି। ହଠାତ୍ କେମିତି ନିଆଁ ଲାଗିଲା, ଆମେ କହିପାରିବୁନି। ନିଆଁ ଲାଗି ସେ ଘର ପୋଡ଼ିଯାଇଛି, ଆଜବେଷ୍ଟ ଘର ପୋଡ଼ିଯାଇଛି, ବାଛୁରୀଟି ମରିଯାଇଛି, ଗାଈ ଅଧା ପୋଡ଼ା ହେଇକି ରହିଛି। ବଟକୃଷ୍ଣ ବାରିକଙ୍କର ଅଧାରୁ ଉର୍ଦ୍ଧ୍ୱ ଦେହ ପୋଡ଼ିଯାଇଛି। ତାକୁ ମେଡ଼ିକାଲରେ ଆଡ଼ମିସନ୍ କରାହେଇଛି। ତେଣୁ ମୁଁ ଅନୁରୋଧ କରେ କି ଆପଣ ସରକାରଙ୍କୁ କିଛି ସହାୟତା ଦେଲେ ଦୁଇ ପକ୍ଷକୁ, ମାନେ ବଟକୃଷ୍ଣ ବାରିକ ଆଉ କିଣି ଗାଈଟିଏ ଚଳିପାରିବ ଏବଂ ତା ଦେହ ଟିକେ ଆରୋଗ୍ୟ ହେବ। ହଠାତ୍ ଦେଖିଲୁ ଯେ ବଟକୃଷ୍ଣ ବାରିକ, ତାଙ୍କ ଗାଈ ଗୁହାଳେ ଥିଲା, ବାଛୁରୀ ଥିଲା। ଆଉ ହଠାତ୍ ନିଆଁ ଲାଗିବାରୁ ଟି ପ୍ରାଣ ହରାଇଥିଲା ଆଉ ଗାଈଟି ମଧ୍ୟ ଗୁରୁତର ଆହତ ହୋଇଥିଲା। ମାଲିକ ଯେତେବେଳେ ଯାଆନ୍ତି ଗାଈକି ଉଦ୍ଧାର କରିବା ପାଇଁ, ହଠାତ୍ ସିଏ ବି ମଧ୍ୟ ବହୁତ ଗୁରୁତର ହୋଇଥିଲେ। ତାଙ୍କୁ ଗାଈଟି କିଣିଥିଲେ ତାଙ୍କର ଏସ୍ଏଚଜି ଗ୍ରୁପ୍ ମାଧ୍ୟମରେ, କରଜ କରି ଗାଈ କିଣିଥିଲେ। 45,000 ଟଙ୍କା ଦେଇକି ଗାଈଟାକୁ କିଣିଥିଲେ। ଗାଈ ବି ମଧ୍ୟ କ୍ଷୀର ଦେଉଥିଲା, 14 ଲିଟର ଭଳି କ୍ଷୀର ଦେଉଥିଲା। ବାଛୁରୀ ଆଉ ଗାଈ ଉଭୟ ନିଆଁ ଦ୍ୱାରା କ୍ଷତିଗ୍ରସ୍ତ ହେବାରୁ ବାଛୁରୀଟି ଜୀବନ ପ୍ରାଣ ହରାଇଛି, ମାଇ ବାଛୁରୀଟି। ଆଉ ଗାଈଟି ମଧ୍ୟ 70ରୁ 80% କ୍ଷତିଗ୍ରସ୍ତ ହୋଇଛି। ତେଣୁ ମୋର ଏତିକି ଅନୁରୋଧ ସରକାରଙ୍କୁ, ଯଦି ସରକାରୀ ସହାୟତା ଦିଅନ୍ତେ, ଉକ୍ତ ବ୍ୟକ୍ତି ଆଉ ଗୋଟେ ଗାଈ କିଣି ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ ଏବଂ ତାଙ୍କର ଯେଉଁ କ୍ଷତି ହେଇଛି, କିଛି ଲାଘବ ହୋଇପାରିବ। କୃଷ୍ଣ ବାରିକଙ୍କର 70 60% ଭଳି ନିଆଁରେ କ୍ଷତିଗ୍ରସ୍ତ ହୋଇଛି। ତେଣୁ ସରକାରଙ୍କୁ ମୋର ନିବେଦନ, ଯଦି କିଛି ଆର୍ଥିକ ସହାୟତା ପ୍ରଦାନ କରନ୍ତି, ଏ ଗରିବ ଲୋକଟି, ଚାଷୀଟି ତା'ର ପରିବାର ପ୍ରତିପୋଷଣ କରିପାରିବ ଆଉ ଗୋଟେ। ନମସ୍କାର, ମୁଁ ଡକ୍ଟର ରଶ୍ମି ରଞ୍ଜନ ମିଶ୍ର, ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ, ନିଶ୍ଚିନ୍ତ କୋଇଲ ବ୍ଲକ। ଆଜିର ଏ ଦୁଃଖଦ ଖବରଟି ପାଇଲା ପରେ ଆମେ ଏବଂ ଆମର ଟିମ୍ ଆସି ତୁରନ୍ତ ପହଞ୍ଚିଥିଲୁ ଏବଂ ଦେଖିଲୁ ଯେ ଗୋଟେ ବାଛୁରୀଟି ମୃତ ହୋଇଯାଇଛି ଏବଂ ଗାଈଟି ଅତି ସିଭିଅର୍ ଭାବରେ ତା'ର burn injury, primary, secondary degree ଜଳି ଯାଇଛି ବହୁତ ଜାଗା। ଆମେ ତୁରନ୍ତ ତାକୁ ଇମିଡ଼ିଏଟ୍ ସାଲାଇନ୍ ଏବଂ ଆବଶ୍ୟକ ଆଣ୍ଟିବାୟୋଟିକ୍ ଏବଂ ଅଲଗା ଲାଇନ୍ ଅଫ୍ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରିଥିଲୁ। ଆଉ ଏହାର ରିପୋର୍ଟିଂ ମଧ୍ୟ ଆମେ କରିଛୁ ଏବଂ ବିଭାଗୀୟ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଯିବ, ଯାହାଫଳରେ ଆବଶ୍ୟକୀୟ କ୍ଷତିପୂରଣ ଗରିବ ପରିବାରଟି ପାଇପାରିବେ ଏବଂ ସମ୍ପୂର୍ଣ୍ଣ ଆମେ ଚିକିତ୍ସା ମଧ୍ୟ ଗାଈର କଣ୍ଟିନ୍ୟୁ କରିବୁ। ସରକାରୀ ଔଷଧ ଏବଂ ସବୁ ଜିନିଷ ଆମକୁ ଯୋଗାଇ ଦିଆଯିବ। ଆଶା କରୁଛୁ ଗାଈଟି ସୁସ୍ଥ ହୋଇଯାଇପାରିବ। ତାଙ୍କ ଗୁହାଳ ଘରେ ନିଆଁ ଲାଗିଯାଇଥିଲା ଆଉ ସେ ଘରେ ଗାଈ ବାଛୁରୀ ଥିଲେ। ଗାଈ ବାଛୁରୀଟି ମୃତ ମରିଯାଇଛି ଆଉ ଗାଈ ବି ମାନେ ବହୁତ 70% ପୋଡ଼ିଯାଇଛି। ସେ ଏତେ ଗାଈକି ଖୋଲିବା ସମୟରେ ସେ ନିଜେ ମଧ୍ୟ ପୋଡ଼ିଯାଇଛନ୍ତି। ତାଙ୍କୁ ମେଡ଼ିକାଲ ନିଆଯାଇଛି। ଆଉ ସେ ଋଣ କରି ଗାଈଟି କିଣିଥିଲେ। ତାଙ୍କୁ ଯଦି ସରକାରୀ ସାହାଯ୍ୟ କିଛି ମିଳେ ଆଉ ତାଙ୍କ ଆରୋଗ୍ୟ ପାଇଁ ଗଭର୍ଣ୍ଣମେଣ୍ଟ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତେ, ତାହେଲେ ସେ ଉପକୃତ ହୋଇପାରନ୍ତା। ଚକାଆଖି।